హలో ఫ్రెండ్స్, వన్స్ అగైన్ వెల్కమ్ టు మిస్ ఒడిశా. మిస్ ఒడిశాର ଆଜିକର ଫ୍ରେଶ୍ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି. ତେବେ ଫ୍ରେଣ୍ଡସ୍, କ'ଣ ଆପଣ କରୀନା କପୁରଙ୍କ ଭଳି ଗୋରା ଏବଂ ଗୋଲାପୀ ଚେହେରା ପାଇବାକୁ ଚାହାନ୍ତି? କ'ଣ ଆପଣ ଚାହାନ୍ତି ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଚିହ୍ନ ଦୂରେଇ ଯାଉ? ତେବେ ଆଜିକର ଭିଡିଓରେ ମୁଁ ଆପଣଙ୍କୁ ସେହିପରି କିଛି ଉପାୟ କହିବି ଯାହା ସାହାଯ୍ୟରେ ଆପଣ ଆପଣଙ୍କ ସ୍କିନ୍କୁ ଗୋଲାପୀ ଏବଂ ଗୋରା କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିକର ଭିଡିଓଟିକୁ। ତେବେ ସବୁଠୁ ପ୍ରଥମେ ଆପଣଙ୍କୁ ଦରକାର ଏକ ଗୋଲାପ ଫୁଲର ପାଖୁଡ଼ା। ଯଦି ଆପଣଙ୍କ ପାଖରେ ରୋଜ୍ ପାଉଡର ଅଛି, ଆପଣ ତାହା ମଧ୍ୟ ୟୁଜ୍ କରିପାରିବେ। ତେବେ ଏହି ଗୋଲାପ ପାଖୁଡ଼ାଗୁଡ଼ିକୁ ଆପଣ ମିକ୍ସଚର୍ରେ ବା ଗ୍ରାଇଣ୍ଡର୍ରେ ପକାନ୍ତୁ ଏବଂ ସେଥିରେ 2 ଚାମଚ କ୍ଷୀର ମିଶାନ୍ତୁ। ଗୋଲାପ ପାଖୁଡ଼ାରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟସ୍ ଥାଏ, ଯାହା ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗୋଲାପୀ କରିଥାଏ ଏବଂ ଆପଣଙ୍କ ସ୍କିନ୍ରୁ ସମସ୍ତ ପ୍ରକାର ଦାଗକୁ ଦୂର କରିଥାଏ। ତେବେ ଗୋଲାପର ପାଖୁଡ଼ା ଏବଂ କ୍ଷୀରକୁ ମିକ୍ସଚର୍ ବା ଗ୍ରାଇଣ୍ଡର୍ରେ ଭଲ ଭାବେ ପେଷି ନିଅନ୍ତୁ। ଏହି ମିଶ୍ରଣକୁ ଛାଣି ଆପଣ ଗୋଲାପ ଏବଂ କ୍ଷୀରର ରସକୁ ବାହାର କରିନିଅନ୍ତୁ। କ୍ଷୀର ଏବଂ ଗୋଲାପର ପାଖୁଡ଼ା ଉଭୟ ଆପଣଙ୍କ ସ୍କିନ୍କୁ ୟଙ୍ଗ ରଖିଥାନ୍ତି ଏବଂ ଗ୍ଲୋ ଆଣିଥାନ୍ତି। ଏବେ ଛାଣିକି ରଖିଥିବା ଗୋଲାପ ଏବଂ କ୍ଷୀରର ମିଶ୍ରଣରେ ଅଳ୍ପ ଅଲିଭ୍ ଅଏଲ୍ ଆଡ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତେବେ ଆପଣ ଭିଟାମିନ୍ ଇ କ୍ୟାପ୍ସୁଲ୍ ମଧ୍ୟ ୟୁଜ୍ କରିପାରିବେ, ଯାହା ଆପଣଙ୍କ ସ୍କିନ୍କୁ ଗୋରା ଏବଂ ଗ୍ଲୋଇଂ କରିଥାଏ। ଫୋର୍ଥ ଇନ୍ଗ୍ରେଡିଏଣ୍ଟ ହେଉଛି ଆଲୋଭେରା ଜେଲ୍। 1/2 ଚାମଚ ଆଲୋଭେରା ଜେଲ୍ ମଧ୍ୟ ଏଥିରେ ମିଶାଇ ନିଅନ୍ତୁ। ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍ର ସବୁ ଅଶୁଦ୍ଧତାକୁ ଦୂର କରିଥାଏ, ପିମ୍ପଲ୍ସରୁ ମୁକ୍ତି ଦେଇଥାଏ। ଏହି ସବୁ ଜିନିଷକୁ ମିଶାଇ ଆପଣ ଏକ ସ୍ମୁଥ୍ ମିଶ୍ରଣ ପାଇବେ। ଏହି ମିକ୍ସଚର୍କୁ ଆପଣ 7-8 ଦିନ ଯାଏ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଏହି ମିଶ୍ରଣକୁ ଆପଣ ସକାଳେ ଉଠି ମୁହଁ ଧୋଇବା ପରେ ଏହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ଏବଂ 2 ମିନିଟ୍ ଯାଏ ମସାଜ କରନ୍ତୁ। ସେହିପରି ରାତିରେ ଶୋଇବା ପୂର୍ବରୁ ଏହି ପ୍ରୋସେସ୍କୁ ଦୋହରାନ୍ତୁ। ଆପଣ 8-10 ଦିନ ଯାଏ ଏହି ପ୍ରୋସେସ୍ କଣ୍ଟିନ୍ୟୁ କରନ୍ତୁ। 8-10 ଦିନ କଣ୍ଟିନ୍ୟୁ କଲା ପରେ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଦେଖିପାରିବେ। ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆସିଯିବ, ଆପଣଙ୍କ ସ୍କିନ୍ ଗୋରା ଦେଖାଯିବା ସହ ୟଙ୍ଗ ମଧ୍ୟ ଦେଖାଯିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଟିପ୍ସ। ଯଦି ଆପଣମାନେ କରୀନା କପୁରଙ୍କ ଭଳି ଫ୍ଲୋଲେସ୍ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆଜିକାର ଟିପ୍ସଗୁଡ଼ିକୁ ନିହାତି ଭାବେ ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଆଜିକାର ଟିପ୍ସଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲ୍କୁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ।